ବିଜୟ କୁମାର ଦଳବେହେରା, ଲଡ଼କେଶ୍ୱର ଉଚ୍ଚ ବିଦ୍ୟାଳୟ ପିମ୍ପଲରୁ ମୁଁ ଆସିଥିଲି ଜଜ୍ ହିସାବରେ। ସାର୍, କ'ଣ କହିବେ, ଆଜି ଶିଶୁ ମନ୍ଦିରର ଛୋଟ ଛୋଟ ବୈଜ୍ଞାନିକମାନଙ୍କୁ ଦେଖିଲେ, କ'ଣ? ଆଜି ରାସୁନାଖାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏଥିରେ ବହୁତ ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ବହୁତ ଭଲ ଅଛି। ତେଣୁ ସେମାନେ କେମିତି ଆଗକୁ ଭଲ କରିବେ, ସେଥିପାଇଁ ଆମର ଗୁରୁଜୀ ଗୁରୁମା ମାନେ ବହୁତ ଚେଷ୍ଟା କଲେ ଆହୁରି ବହୁତ ଭଲ ହେବ। ଏବଂ ସେମାନେ କେମିତି ନିଜର ଦୈନନ୍ଦିନ ଜୀବନରେ କେମିତି ବିଜ୍ଞାନର ଉପଯୋଗ କରାହେଉଛି, ତା ବିଷୟରେ ଯଦି ଗୁରୁଜୀ ଗୁରୁମା ମାନେ ବୁଝେଇକି ପିଲାଙ୍କୁ ଆଉ ଟିକେ ସରଳ ଭାବରେ ତାଙ୍କର ପ୍ରୋଜେକ୍ଟ ଗୁଡ଼ା ତିଆରି କରିବେ, ଆହୁରି ଉଚ୍ଚତର ହେବ। ମୁଁ ଶ୍ରୀ ବିଚିତ୍ର କୁମାର ରଥ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାସୁନାଖଳା ର 29ତମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗରୁ ବିଭିନ୍ନ ପ୍ରକଳ୍ପ, ଗଣିତ ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ବିଜ୍ଞାନର ପ୍ରୟୋଗ ଆଦିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିଶୁ ଭାଗ ନେଇଥିଲେ। ଏତଦ୍ ବ୍ୟତୀତ ଆମର କନିଷ୍ଠ ଶିଶୁମାନେ ମଧ୍ୟ ତାଙ୍କର ମନରେ ପିଲାଦିନରୁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ସୁଯୋଗ ଦେଇଥିଲୁ, ଯେଉଁଥିରେ ମଧ୍ୟ 150ରୁ ଉର୍ଦ୍ଧ୍ୱ, ମୋଟ 300, 350ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରଶ୍ନ ମଞ୍ଚ ଏବଂ ପ୍ରକଳ୍ପରେ ଭାଗ ନେଇଥିଲେ। ଛୋଟ ପିଲାମାନଙ୍କୁ ଦିଆଯାଇଥିଲା ସେମାନଙ୍କ ପାଠ, ଯେଉଁମାନଙ୍କର ଆମର ବିଭିନ୍ନ କ୍ୟାଟେଗୋରୀ ବର୍ଗରେ ଯାଉନାହାନ୍ତି, ସ୍ୱତନ୍ତ୍ର ଶ୍ରେଣୀ, ସେମାନେ ତାଙ୍କର ପାଠ୍ୟକ୍ରମ ଆଧାରିତ ପ୍ରୋଜେକ୍ଟ ମାନେ ଦେଖାଇଥିଲେ, ଯଥା ବୃକ୍ଷ ଜଳ ସଂସାଧନ ଉପରେ ଦେଇଥିଲେ, ଜଙ୍ଗଲ ସଂରକ୍ଷଣ, ଆମର ଉତ୍ତମ ବାସଗୃହ କେମିତି ହେଇପାରିବ, ପରିବେଶର ହେଇପାରିବ, ଏହା ଉପରେ ଆଣିଥିଲେ। କିନ୍ତୁ ଶିଶୁ ବର୍ଗରେ ନୂତନ ପ୍ରୟୋଗ ଥିଲା ଥିଲେ ଆମର। କିନ୍ତୁ ଆମ ବିଭାଗ ତରଫରୁ ବାଲ ବର୍ଗ ଆଉ କିଶୋର ବର୍ଗ ପାଇଁ, କିଶୋର ବର୍ଗ ପାଇଁ ଥିଲା କେବଳ ଜ୍ୟାମିତିକ ପ୍ରକଳ୍ପ ଉପରେ ଆଧାରିତ ଥିଲା ଏବଂ ବାଲ ବର୍ଗ ପାଇଁ ଆମର ଥିଲା ନୂତନ ପ୍ରୟୋଗ ଥିଲା। ତେଣୁ ବାଲ ବର୍ଗ ଏବଂ କିଶୋର ବର୍ଗ ଏଇ ଦୁଇଟି ଗୋଟିଏ ଗୋଟିଏ ବିନ୍ଦୁ ଉପରେ ହିଁ ପ୍ରୋଜେକ୍ଟ କରିଥିଲେ, କିନ୍ତୁ ଶିଶୁ ବର୍ଗର 5ଟି ବିନ୍ଦୁ ଉପରେ ପ୍ରକଳ୍ପ ଆସିଥିଲା। ଏ ଯେଉଁ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାଟି ହେଇଗଲା, ଏଥିରୁ ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ମାନେ ଉପରକୁ ଯିବେ, ସଂକୁଳ ସ୍ତରୀୟ, ସଂକୁଳ ସମ୍ଭାଗ, ସମ୍ଭାଗ ପ୍ରାନ୍ତ। କିନ୍ତୁ କଥା ହେଉଛି, ଯେଉଁମାନେ ପ୍ରକଳ୍ପରେ ବିଦ୍ୟାଳୟ ସ୍ତରରେ ପ୍ରଥମ ହେଇଛନ୍ତି, ସେମାନେ ହିଁ ଉପର ସ୍ତରକୁ ଯିବେ। ଏହାପରେ ସଂକୁଳ ସ୍ତର ଅଛି। ଆଗାମୀ 12 ତାରିଖ ଦିନ ଆମର ବୋଲଗଡ଼ରେ ରାସୁନାଖଳା ସଂକୁଳ ବିଜ୍ଞାନ ମେଳା ଅନୁଷ୍ଠିତ ହେବ ଏବଂ ବିଭିନ୍ନ ପ୍ରକଳ୍ପରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିବା ପିଲାମାନେ ହିଁ ଯିବେ, ସେଠି ଭାଗ ନେବେ। ଈଶ୍ୱର କରନ୍ତୁ ସେମାନେ ସଂକୁଳରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରନ୍ତୁ, ଯାହାଫଳରେ ସେମାନେ ସମ୍ଭାଗକୁ ଯାଇପାରିବେ ଏବଂ ସମ୍ଭାଗ ପରେ ପ୍ରାନ୍ତ, କ୍ଷେତ୍ର। କୁନି ପିଲାମାନଙ୍କ ମନରେ ଗୋଟେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା, କାରଣ ଆମେ ସକାଳୁ ସେଜରୁ ଉଠିଲା ପରେ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ଯାହା ବି କରୁ ବିଜ୍ଞାନ ଆଧାରିତ କାର୍ଯ୍ୟକ୍ରମ କରୁ। ଛୁଞ୍ଚିଟିଏରେ ଆମର ଆବଶ୍ୟକତା ପଡ଼ିଲେ ମଧ୍ୟ ବିଜ୍ଞାନର ସହଯୋଗ ଆମେ ନେଇଥାଉ। ତେଣୁ ଛୋଟ ଦିନରୁ ହିଁ ପିଲାମାନେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ, ବୈଜ୍ଞାନିକର ମନୋଭାବ ସେମାନଙ୍କର ନିର୍ମାଣ ହେଉ, ଏ ପ୍ରକାର ପ୍ରୋତ୍ସାହନ ଦେବା ନିମନ୍ତେ ପ୍ରତିବର୍ଷ ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ କରୁଛୁ। ଖାଲି ବିଜ୍ଞାନ ମେଳା ନୁହେଁ, ବିଭିନ୍ନ ଶିକ୍ଷଣ କାଳାଂଶରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରୟୋଗ କରିକି ପିଲାମାନଙ୍କୁ ମଧ୍ୟ ଆମେ ଶିକ୍ଷା କରାଉଛୁ ଏବଂ ପିଲାଙ୍କ ଦ୍ୱାରା ମଧ୍ୟ ଆମେ ସେତକ କରାଉଛୁ। ମୋ ନାଁ ଚିରଞ୍ଜୀବ ସାମନ୍ତରାୟ। ମୁଁ ରାସୁନାଖାଳା ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ହୋଇଥିଲା। ମୁଁ ବିଜ୍ଞାନ ମେଳାରେ ଜଙ୍ଗଲ ସମ୍ପଦ ବିଷୟରେ ଆଣି ପ୍ରୋଜେକ୍ଟ, ଏକ ପ୍ରୋଜେକ୍ଟ ଆଣିଛି। ଜଙ୍ଗଲ ଏକ ମୂଲ୍ୟବାନ ସମ୍ପଦ ଅଟେ। ଜଙ୍ଗଲରେ ଶାଳ, ମହୁଲ, ଶାଗୁଆନ, ବାଉଁଶ, ବେତ ଇତ୍ୟାଦି ଦେଖିବାକୁ ପାଇଥାଉ, ଗଛ ଦେଖିବାକୁ ପାଇଥାଉ। ଘର ତିଆରି ପାଇଁ ବାଉଁଶ, କାଠ, ସବାଇ ଗଛରୁ କାଗଜ, ଶାଳ ଗଛର ମଞ୍ଜିରୁ ତେଲ ଇତ୍ୟାଦି ପାଇଥାଉ। ଗଛ ଦ୍ୱାରା ଆମେ ଶ୍ୱାସକ୍ରିୟା କରିପାରିଥାଉ। ଗଛ ଦ୍ୱାରା ବର୍ଷା ହୋଇଥାଏ। ଗଛର ସୃଷ୍ଟି ଓ ସୁରକ୍ଷା ଆମର କର୍ତ୍ତବ୍ୟ। ଭଳି ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଭାଗ ନେଇଥାନ୍ତି, ଯୋଗ ଦେଇଛନ୍ତି। କୁନି କୁନି ଭାଇ ଭଉଣୀମାନେ ବିଜ୍ଞାନ ମେଳାରେ ଯୋଗ ଦେଇଛନ୍ତି। ମୁଁ ଏହି ବିଜ୍ଞାନ ମେଳା କିଛି ଶିଖିବା ସହିତ ସେମାନେ ମଧ୍ୟ କିଛି ଶିଖିପାରିଛନ୍ତି। ଏଥିପାଇଁ ମୁଁ ମୋର ମୁଁ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜଣାଉଛି।